ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଓ ଅନୁଭବ କରିକରି ଏହି ସେବାରେ ମୁଇଁ ଯୋଗଦାନ ଦେଇକି କହୁଛେ। ବହୁତ ବଢ଼ିଆ ହେବା ଆଉ ସୁଦୃଢ଼ରେ ଜାଣି କରି ମୁଇଁ ସମର୍ଥନ ଜଣାଇଥାଏ। ସେଠି କହି ମୋର ବକ୍ତବ୍ୟ ধন্যবাদ বড়িয়া বাবু। বর্তমান বিজয় করবার কে আছেন জয় কুমার বড়িয়া। কেমতি করে দিগ্বিজয় হওয়া সে বাবদে আজ আমি ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସମ୍ବଲପୁର ତରଫରୁ 10ଟା ଜିଲ୍ଲାକେ ଡାକିଥିବାରୁ ବହୁତ ଖୁସି କଥା। ଶୁଭ ଦିନ ହେ ଆଉ ଏ ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଙ୍କର ବାହାତଲେ ମୁଡ଼ିଆ ମାରିକରି ଆଦିବାସୀର ଅନୁକୂଳ କରମା। ଟିକେ ଅନୁରୋଧ କରମି ଯେନ୍ ଭଉଣୀମାନେ ଆମର ଏ ୱେଲକମ୍ ସେରେମୋନିକେ ସହଯୋଗ କରୁଥିଲେ ଏଥର କିଏ ଉଦ୍ୟୋଗୀ ମୁଣ୍ଡା ବାବୁଙ୍କୁ ପୁଷ୍ପମାଲ୍ୟ ଦେଇକରି ଟିକେ ସ୍ୱାଗତ କଲେ ବହୁତ ସୁନ୍ଦର ହେବ। ମୋ ନାଁ ହେଉଛି ଶ୍ୟାମସୁନ୍ଦର ମୁଣ୍ଡା। ଠିକ ଅଛି ଭାଇ, ଯେତେବେଳେ ଅନୁରୋଧ କରୁଛ